ଏହିମାନଙ୍କ ରାସନ କାର୍ଡ଼ କଟିବ 15 ଫେବୃଆରୀରେ। ତୁରନ୍ତ କରାଇ ନିଅନ୍ତୁ ଏହି କାର୍ଯ୍ୟ, ନଚେତ୍ ଆଉ ପାଇବେ ନାହିଁ ରାସନ କାର୍ଡ଼। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କଟିବ। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ରାଜ୍ୟରେ ଏବେ ରାସନ କାର୍ଡ଼ରେ ଇ କେୱାଇସି ଚାଲିଥିବା ବେଳେ ଏବେ ବି ଅନେକ ହିତାଧିକାରୀ ନିଜର ଇ କେୱାଇସି ଅପଡେଟ୍ କରିନଥିବା ଜଣାପଡ଼ିଛି। ଏନେଇ ଯୋଗାଣ ବିଭାଗ ପକ୍ଷରୁ ବାରମ୍ବାର ଅବଧି ତାରିଖ ଘୁଞ୍ଚାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ ଇ କେୱାଇସି ଅବଧି। ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ ଇ କେୱାଇସି ପ୍ରକ୍ରିୟା। ଏବେ ବି 37,85,496 ଜଣ ହିତାଧିକାରୀ ଇ କେୱାଇସି କରିନଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ କଠୋର ହୋଇଛନ୍ତି ସରକାର। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଫେବୃଆରୀ 15 ପରେ ଆଉ ଇ କେୱାଇସି ଅବଧି ବଢ଼ାଯିବ ନାହିଁ। ତେଣୁ ଏବେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କରାଇ ନିଅନ୍ତୁ। ନହେଲେ ଦିଆଯାଇଥିବା ଅବଧି ପରେ ଇ କେୱାଇସି ହୋଇନଥିବା କାର୍ଡ଼ଗୁଡ଼ିକ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ଯେଉଁ କାର୍ଡ଼ଗୁଡ଼ିକର ଇ କେୱାଇସି ହୋଇନଥିବ, ସେହି କାର୍ଡ଼ଗୁଡ଼ିକୁ କାଟି ଦିଆଯିବ। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି, ସମସ୍ତ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ଯଥାଶୀଘ୍ର ଫେରାଇ ଦିଅନ୍ତୁ। ଯଦି ସେମାନେ କାର୍ଡ଼ ନ ଫେରାଇବେ, ତେବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।